ଡେଲିଭରି ବୟର ଜ୍ୟୋତି ବାବୁ, ନମସ୍କାର। ଆପଣଙ୍କର ମୋର ପ୍ରଥମ ଦେଖା ହେଇଥିଲା, ମୁଁ ଆପଣଙ୍କୁ ଡାକିଥିଲି ମୋର ଏଡିଟିଂ ରୁମ୍କୁ। ଗୋଟେ ଫିଲ୍ମ, ମାନେ ନେକ୍ସଟ ଯୋଉଟା ମୋର ରିଲିଜ ହବ, ଆଗ୍ନେୟ ଫିଲ୍ମର ନାଁ, ଯୋଉଟା ମୁଁ ରାୟଗଡ଼ାରେ ସୁଟିଂ କରିଛି, ସେଇଟାକୁ ଆପଣଙ୍କୁ ଦେଖେଇଲି କିଛି ପାର୍ଟ। ଆପଣ ବହୁତ ଖୁସି ହେଇଯାଇଥିଲେ ଆଉ ମୋତେ ଆପଣ କହିଲେ ଯେ ଆପଣ କୁହନ୍ତୁ ମୋତେ କେମିତି ଆକୁ ଆଗକୁ କରିବା, ମୁଁ ଆପଣଙ୍କ ସହିତ ରହିବି। ଆକୁ ଆମେ କେମିତି ପ୍ରଥମେ ଆପଣଙ୍କର ଯୋଉ ବି ପ୍ଲାନ୍ରେ ଯେମିତି କହିଲେ ଯେ ବହୁତ ବଢ଼ିଆରେ ଆକୁ ରିଲିଜ୍ କରିବା, ଏମିତି କରିବା, ସେମିତି କରିବା, ମୋତେ ବହୁତ ଖୁସି ଲାଗିଲା। ମୁଁ କିନ୍ତୁ ଆଉ ଆପଣଙ୍କ ପାଖକୁ ଆସିପାରିଲିନି ତାପରେ, because ମୁଁ ମାଇଣ୍ଡ ଗେମ୍ର ରିଲିଜ୍ରେ ଟିକେ ବ୍ୟସ୍ତ ରହିଗଲି। ତାପରେ ସେକେଣ୍ଡ ଟାଇମ୍ ଆପଣଙ୍କ ସହିତ ଦେଖା ହେଲା, ମାଇଣ୍ଡ ଗେମ୍ ଫିଲ୍ମ ଦେଖିବାକୁ ଆପଣ ଆସିଥିଲେ। ଆପଣ ବହୁତ ପ୍ରଶଂସା କଲେ ମାଇଣ୍ଡ ଗେମ୍କୁ ଆଉ ମୋତେ ନିଜେ କହିଲେ ଯେ ଆମେ ଏ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ଚେଷ୍ଟା କରିବା। ତାପରେ କହିଲେ ଏ ଫିଲ୍ମ ବିଷୟରେ ସବୁ ପ୍ରଡ୍ୟୁସର ମାନେ କିଛି ନା କିଛି କହିବା କଥା। ଆମେ କ'ଣ ଫିଲ୍ମ ବନେଇଛୁ, ଆପଣ ଯୋଉ ଭଳିଆ ଫିଲ୍ମ ବନେଇଛନ୍ତି, ଏଇଭଳିଆ ଫିଲ୍ମକୁ ସମସ୍ତେ ଦେଖିବା କଥା, ଓଡ଼ିଶାବାସୀ ଦେଖିବା କଥା। ଏଇଟା ସେଇଠି ରହିଗଲା। ତାପରେ 4 ଦିନ ପରେ ଆପଣମାନେ ମୋତେ ସମସ୍ତେ ମିଶିକି କିଛି 4-5 ଜଣ, ଆପଣଙ୍କର ଲିଡର ଟୁଟୁ ବାବୁ ଆଉ ଆପଣ ସବୁ ମିଶିକି ମୋତେ ବ୍ୟାନ୍ କରିଦେଲେ। ତାପରେ 3-4 ଥର ଆପଣ ଆସିକି ବାଇଟ୍ ଦେଲେଣି ମୋତେ। କେତେବେଳେ ବ୍ୟାନ୍ କରିଦେଉଛନ୍ତି, କେତେବେଳେ କହୁଛନ୍ତି ଯେ ଆଉ କିଛି କିଛି କହୁଛନ୍ତି। ବର୍ତ୍ତମାନ ମୋତେ ପୁଣି ଏଲିଗେସନ ଲଗେଇଛନ୍ତି, ମୁଁ କୁଆଡେ ଯାହା ବି କରୁଛି ୱେବ୍ ସିରିଜ ଭଳିଆ ଆପଣଙ୍କୁ ଲାଗୁଛି। ଆଉ ଆପଣ ଏବେ କହିଲେ ଯେ ମୁଁ ଭଲ ପାଠ ପଢେ ଆଉ ମୁଁ ହିଁ ଭଲ ପାଠ ପଢେ ଭିତରେ ଫରକ ଅଛି। ବହୁତ ବଢିଆ କଥା କହିଲେ ଆପଣ, ଗୋଟେ ଏଜୁକେଟେଡ ଲୋକ ବୋଲି ଏତେ କଥା କହିଲେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ଜିତୁ ମଙ୍ଗରାଜ, ଜିତୁ ରାଉତକୁ ତ ମୁଁ ବୁଝେଇ ପାରିବିନି, ଆପଣ ତ ନିଶ୍ଚୟ ବୁଝିପାରିବେ। ମୋର ଗୋଟିଏ ବି ବାଇଟ୍, ଗୋଟିଏ ବି ଲେଖା ଦେଖି ଦିଅନ୍ତୁ ଯୋଉଥିରେ ମୁଁ ହିଁ ଲେଖିଛି। ସେକେଣ୍ଡ କଥା ହେଲା, ଆପଣ ମୋତେ ଫଲୋ କରିନାହାନ୍ତି, ଆପଣ ମୋତେ ଜାଣିନାହାନ୍ତି। ମୋ ବିଷୟରେ କ'ଣ ଜାଣିଛନ୍ତି ଆପଣ? ଜାଣି ମୁଁ କହେ, ମୁଁ ମୋ ବିଷୟରେ କିଛି ଜାଣିନାହାନ୍ତି ଆପଣ, because ମୁଁ ଅଭିନୟ କରୁଛି ପାଠ ପଢିକି ଆଜ୍ଞା। ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଆଉ ଫିଲ୍ମ ଇନଷ୍ଟିଚ୍ୟୁଟ, ଏ ଦିଟା ଇନଷ୍ଟିଚ୍ୟୁଟ ପାଠ ପଢିକି ଆସିଛି, ଏଇଠି ପାଠ ପଢିଛି। ମୋର ସର୍କଲ ଅଛି ଚାରିଆଡେ। ମତେ ଯେତେବେଳେ ସେମାନେ ପଚାରନ୍ତି ନା, ତମ ଓଡିଶାର କୋଉ ସିନେମାଟା ବର୍ତ୍ତମାନ ବାହାରେ ସକ୍ସେସ ହେଇଛି, ମୋ ପାଖରେ ଉତ୍ତର ନାହିଁ। ସେଇଥିପାଇଁ ମୁଁ ବ୍ୟସ୍ତ ହଉଛି। ସଂସ୍କୃତିର ଅର୍ଥ କେବଳ ନାଚ ଗୀତ ନୁହଁ ଜ୍ୟୋତି ବାବୁ। ସଂସ୍କୃତିର ଅର୍ଥ ମୁଁ ଖାଇଲା ବେଳକୁ କେମିତି ବସୁଛି, କେମିତି ଠିଆ ହଉଛି, କେମିତି ଚାଲୁଛି, ମୁଁ କେମିତି ସାଇକେଲ ଚଲାଏ, ମୋର ପରିବେଶ କଣ, ମୋର କଣ ଦେଖାଯାଏ, କେମିତି କହେ, ଏଇଟା ହଉଛି ଆମର ସଂସ୍କୃତି। ଆପଣ ପଞ୍ଜାବୀ କଲଚର ଜାଣିଛନ୍ତି ନା? ଆପଣ ଗୁଜରାତି କଲଚର ଜାଣିଛନ୍ତି ନା? ଦାଣ୍ଡିଆରେ ଏଇ ଯୋଉ ହୁଏ ନବରାତ୍ରି, ସେଥିରେ ଆମେ ଦାଣ୍ଡିଆ ନାଚୁଛୁ କାହିଁକି ଜାଣିଛନ୍ତି? Because ଆମେ ବାରମ୍ବାର ତାକୁ ହିନ୍ଦୀ ସିନେମାରେ ଦେଖିଛୁ। ଆପଣଙ୍କୁ କଷ୍ଟ ହବନି, because ଆପଣ ଜଣେ ସ୍ୱାଭିମାନୀ ଓଡ଼ିଆ ନୁହନ୍ତି। ମତେ ନା ଆମ ଓଡ଼ିଶାର ସ୍ୱାଭିମାନ, ଆମ ଓଡ଼ିଶାର ଯୋଉ ସ୍ୱାଭିମାନୀ ମଣିଷ ଅଛନ୍ତି ଆମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସାରା ଓଡ଼ିଶାରେ ଯୋଉ ସ୍ୱାଭିମାନୀ ଲୋକ ଅଛନ୍ତି, ସେମାନେ ମୋ ସହିତ ମିଶିଛନ୍ତି ଆଜ୍ଞା। ଆପଣ କଣ ଭାବୁଛନ୍ତି, ମୁଁ ଏକା କରିଦେବି? ମୁଁ ଏକା କିଛି କରିପାରିବିନି। ଏ କଥା ମୁଁ ସବୁବେଳେ କହିଛି। ଆପଣମାନଙ୍କର ଇଗୋ ଟିକେ କମ୍ କରନ୍ତୁ। ମୁଁ ପ୍ରତ୍ୟେକ ଭିଡିଓରେ ମୁଁ କହିଛି ଯେ ମୁଁ ଏକା କିଛି କରିପାରିବି ନାହିଁ, ଆମେ ମିଶିଲେ କରିବା। ଆଉ ସେ ଆମେରେ ମୁଁ ଆପଣଙ୍କୁ କାଉଣ୍ଟ କରୁନି, because ଆପଣମାନେ ଯଦି କରିଥାନ୍ତେ ତାହେଲେ ମୋ ଭଳିଆ ଗୋଟେ ଅଭିନେତା ବାହାରି ଆସିନଥାନ୍ତା ବାହାରକୁ ଆଉ ତା ମୁହଁ ଖୋଲି ନଥାନ୍ତା। ଆପଣମାନେ ଯୋଉମାନେ ପ୍ରଯୋଜକ, ଆପଣ ତ ଛାଡନ୍ତୁ, ଏଇ ଗୋଟିଏ ସିନେମା କରିଛନ୍ତି, ଯୋଉମାନେ ପୂର୍ବରୁ ବି ଅଛନ୍ତି, ସେମାନଙ୍କ ହାତରେ କିଛି ସିଷ୍ଟମ ନାହିଁ। ଯୋଉ ମତେ କହିଲେ, ମତେ କହୁନାହାନ୍ତି, ହିନ୍ଦୀ ସିନେମା ଲାଗିବ 15 ଦିନ ଆଗରୁ ବୁକ୍ ମାଇ ଶୋରେ ଆସିବ। ଆମର ସିନେମାର କେତେ ଦିନ ଆଗରୁ ବୁକ୍ ମାଇ ଶୋରେ ଆସୁଛି? ଜବାବ ଅଛି? ଗୋଟେ ପ୍ରଯୋଜକ ରାତାରାତି ପାଗଳ ହେଇଯାଉଛି, କୋଉଠି ଲଗେଇବି, କଣ ଲଗେଇବି, ଏଇଠି ପ୍ରମୋସନ କରିବି, ସେଇଠି ପ୍ରମୋସନ କରିବି। ଲାଜ ଲାଗୁନି ଆପଣଙ୍କୁ? ଓଡ଼ିଶାବାସୀଙ୍କ ସହିତ ଆପଣମାନେ ଖେଳୁଛନ୍ତି। କହୁଛନ୍ତି ମୁଁ ୱେବ୍ ସିରିଜ କରୁଛି। ଏବେ ବି ସମୟ ଅଛି, ଓଡ଼ିଶାବାସୀଙ୍କର ସାଥ ଦିଅନ୍ତୁ। ମୋର ଦବା ଦରକାର ନାହିଁ, କାହିଁକି ଓଡ଼ିଶାବାସୀ ଜାଣି ସାରିଲେଣି। ଦମନକୁ ବାହାରକୁ ପଠେଇ ସାରିଲେଣି, ସେମାନେ ବୁଝି ସାରିଲେଣି। ଯେ ବାହାରେ ଯେତେବେଳେ ଚର୍ଚ୍ଚା ହୁଏ ସେମାନଙ୍କୁ ଗର୍ବ ହୁଏ। ଆପଣ ବୁଲିଛନ୍ତି କେବେ ପଶ୍ଚିମ ଓଡ଼ିଶା? ଯୋଉ ମତେ କହୁଛନ୍ତି ମୁଁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ହଉଛନ୍ତି, ମୁଁ ହଉଛି। ଆପଣ ଟିକେ ଦେଖନ୍ତୁ, ପ୍ରତ୍ୟେକ ବାଇଟ୍ ଦେଖନ୍ତୁ ପ୍ଲିଜ। ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ରତ୍ୟେକ ବାଇଟ୍ ଦେଖନ୍ତୁ। ମତେ ସମସ୍ତେ ନିଜ ନିଜ ଷ୍ଟାଇଲରେ ସପୋର୍ଟ କରୁଛନ୍ତି, because ମୁଁ ଯୋଉଟା କହୁଛି ସମସ୍ତେ ବିଶ୍ୱାସ କରୁଛନ୍ତି। ଆପଣମାନେ ହଉଛନ୍ତି ସ୍ୱାର୍ଥପର ଲୋକ। ରେଡି ବାବୁଙ୍କର 1.5 କୋଟି ସିନେମାରୁ ପଇସା ପାଇନାହାନ୍ତି, କିନ୍ତୁ ସିଏ ଏମିତି ବ୍ୟବହାର କରୁଛନ୍ତି ଯେମିତିକି 1.5 କୋଟି ଟଙ୍କା ଚାମ୍ପିୟନରେ ଖର୍ଚ୍ଚ କରିକି 10 କୋଟି କମେଇଲେ। ବୁଝୁଛନ୍ତି? ତାଙ୍କ ପାଖରେ ସିନା ପଇସା ଅଛି, ତାଙ୍କର ସିନା ଅନ୍ୟ ବିଜନେସ୍ ଅଛି, ଆପଣଙ୍କର ସିନା ଅନ୍ୟ ବିଜନେସ୍ ଅଛି। ଟିଟଲାଗଡ଼ର ଗୋଟେ ପ୍ରଡ୍ୟୁସର ଯାହାର ସିନେମା ରିଲିଜ ହେଇପାରୁନି ଏଇ ସିଷ୍ଟମ ପାଇଁ, ତା ପାଇଁ କିଏ ଆପଣ ଲଢିଛନ୍ତି କେବେ? ଲଢି ପାରିବେନି, because ତାର ହିରୋ କେହି ନାହିଁ ନା। ଏଇ ଯୋଉ ସୁପରଷ୍ଟାର ମାନେ ହିରୋ ତା ପିକ୍ଚର ନାହାନ୍ତି, ତ ପିକ୍ଚର ଲାଗିବନି। ଯଦି ବି ଲାଗିବ ସକାଳ 9ଟା ବେଳେ କି ରାତି 3, ପତା ନେଇ କୋଉ ସମୟରେ ଲାଗିବ। ଦେଇଦେବେ 50ଟା ହଲ୍, ଏମିତି ଗୋଟେ ସମୟରେ ଦେବେ ଯୋଉ ସମୟରେ ସେ ସିନେମା କେହି ଦେଖିବେନି। ଡିଷ୍ଟ୍ରିବ୍ୟୁଟର ମାନେ କହିବେ ଫିଲ୍ମ ଲାଗିଲାନି, ଚାଲିଲାନି, ବାହାର କରିଦିଅ। ଆପଣ କଣ ଭାବୁଛନ୍ତି ମୁଁ କୁନା ବାବୁଙ୍କ ସହିତ କଥା ହେଇନି? ଆପଣ ପଚାରିବେ କୁନା ବାବୁଙ୍କୁ ମୁଁ କଥା ହେଇଛି ନା ନାଇଁ। ମୁଁ ଜାଣି ସାରିଲିଣି କେହି କିଛି କରିପାରିବେନି। ଯଦି କରିପାରିବେ ଆମର ଓଡ଼ିଶାବାସୀ କରିପାରିବେ। ଆଉ ମୁଁ ଜାଣିଛି ଓଡ଼ିଶାବାସୀ ଏଇଟା କରିକି ଦେଖେଇବେ ଯେ ପ୍ରଥମ ପ୍ରାୟୋରିଟି ଆମ ସିନେମା, ଆମ ସିନେମା। ଆପଣ ଯୋଉ କହନ୍ତି ହିନ୍ଦୀ ସିନେମା ବନ୍ଦ କରିକି ଦେଖ, ଆପଣ ଜାଣିନାହାନ୍ତି ନା, ମହାରାଷ୍ଟ୍ରରେ ରହିନାହାନ୍ତି, ଆପଣ ତାମିଲନାଡୁରେ ରହିନାହାନ୍ତି, ଆପଣ କେରଳ ବିଷୟରେ ଜାଣିନାହାନ୍ତି। ସେଠି ତାଙ୍କ ରାଜ୍ୟର ସିଷ୍ଟମ ଚାଲେ। I wish କି ଆପଣ ଟିକେ ବୁଦ୍ଧି ଲଗେଇକି ମୋ କଥାଟା ବୁଝନ୍ତେ। ଆଉ ଦୟାକରି ମତେ ମୋର ନା ବହୁତ ଆପଣ ନା ମତେ ମେଣ୍ଟାଲି ଟର୍ଚର କଲେଣି ଜ୍ୟୋତି ବାବୁ, ଆଉ କରନ୍ତୁନି ପ୍ଲିଜ। ମୁଁ ଆପଣଙ୍କୁ ହାତ ଯୋଡୁଛି ଜ୍ୟୋତି ବାବୁ, ମତେ ମେଣ୍ଟାଲି ଟର୍ଚର କରିଦେଲେଣି ଆପଣ। ସବୁ ଦେଖୁଛନ୍ତି ଓଡ଼ିଶାବାସୀ, ଆପଣମାନଙ୍କର କମେଣ୍ଟ ଦେଖୁଛନ୍ତି। ନମସ୍କାର ଜ୍ୟୋତି ବାବୁ।